ଭାଗ୍ୟରେ ଥିଲେ ନିଜ ଘରଟିଏ ଗଢ଼ିବେ। ହେଲେ ଅନେକ ସମୟରେ ଘର ନିର୍ମାଣରେ ଆସେ ବାଧାବିଘ୍ନ। ତେବେ ଆପଣ ନିଜର ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ନେଇ ଚିନ୍ତିତ କି? ଗୃହ ନିର୍ମାଣରେ ହେଉଛନ୍ତି କି ଅସୁବିଧାର ସମ୍ମୁଖୀନ? କେମିତି ଆଉ କେବେ ଗଢ଼ିବେ ଘର? ନିଜ ଘରର ସ୍ୱପ୍ନ ପୂରା ହେବାରେ ଅସୁବିଧା କେଉଁଠି? କ'ଣ ରହିଛି କାରଣ ଆଉ ଏହାର ପ୍ରତିକାର ଜାଣନ୍ତୁ ଜ୍ୟୋତିର୍ବିଦ ଡକ୍ଟର ରାଜକିଶୋର ପାଣିଙ୍କଠାରୁ। ସୋମବାରଠାରୁ ଶୁକ୍ରବାର ଆମ କାର୍ଯ୍ୟକ୍ରମ ଭାଗ୍ୟ ଭବିଷ୍ୟତରେ। ଏଥର ଆଲୋଚନା ସ୍ୱପ୍ନର ଘର ବା ସ୍ଥାବର ଅସ୍ଥାବର ସମ୍ପତ୍ତି। ସୋମବାର ସକାଳ 7:30 କେବଳ ଅଗଷ୍ଟରେ। ଆମ ଫୋନ୍ ନମ୍ବର 0674253492 କିମ୍ବା 9776031219। ଜୁମ୍ ଆପ୍ରେ ଆମ ସହିତ ଯୋଡ଼ି ହୁଅନ୍ତୁ, ପରାମର୍ଶ ନିଅନ୍ତୁ। ଆମ ଜୁମ୍ ଆପ୍ ଆଇଡି 7655048780। ଆମ ପାସୱାର୍ଡ 1234।